ନମସ୍କାର, ଶୁଦ୍ଧ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଚ୍ୟାନେଲଟି କାହା ପାଇଁ? ଏଇ ଚ୍ୟାନେଲ ହେଲା ସମସ୍ତଙ୍କ ପାଇଁ। ଏଇ ଚ୍ୟାନେଲ ବିଷୟରେ କିଛି କହିବା ପୂର୍ବରୁ ମୁଁ ମୋ ନିଜ ବିଷୟରେ କିଛିଟା କହିବାକୁ ଚାହୁଁଛି। ଅନେକ ବର୍ଷ ହେଇଗଲାଣି ମୁଁ ଓଡ଼ିଶା ଛାଡ଼ି ଆମେରିକାରେ ରହୁଛି। ଜାଣନ୍ତୁ ତ, ଏଇଠି ଘର ସଂସାର କରି ଏଇଠି ପରମାନେଣ୍ଟ ହେଇଗଲେଣି କହିଲେ ବି ଭୁଲ ହେବନି। କିନ୍ତୁ ଆମର ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର କଲଚର ଆଉ ଆମର ସ୍ପେଶାଲି ଓଡ଼ିଶାର ଯେଉଁ କୁଜିନ୍ ବା ଖାଇବା ଜିନିଷ, ସିଏ କେବେ ବି ଯେଉଁଟା ହାର୍ଟରୁ ଭୁଲି ହେଇନି କି ହେବନି। ଓଡ଼ିଆ, ଯୁଆଡ଼େ ଗଲେ ବି ଓଡ଼ିଆ। ଆମର ସେଇ ଭାତ, ଡାଲମା, ପଖାଳ ଭାତ, ଶାଗ ଭଜା ଆଉ ବହୁତ ପ୍ରକାର ଯେଉଁଟା ଅଥେଣ୍ଟିକ୍, ଘରେ ଘରେ ପ୍ରସିଦ୍ଧ, ବହୁତ କମନ୍, ସେଇ ଜିନିଷ କେଉଁ ଓଡ଼ିଆ କେବେ ବି ଭୁଲିବେନି। ଆଉ ଏଇ ଚ୍ୟାନେଲ୍ କରିବାର ମୋର ଉଦ୍ଦେଶ୍ୟ ହେଲା ଯେ ମୋ ନିଜ କେସ୍ରେ ମୋ ପିଲାମାନେ ଏଇଠି ବଢ଼ିଲେ, ସେମାନେ ଓଡ଼ିଆ ଖାଇବା ବହୁତ ଭଲ ପାଆନ୍ତି, କିନ୍ତୁ କେମିତି ସେଇଟା ସେମାନେ ନିଜେ କରିପାରିବେ। ଯେଉଁମାନେ ଓଡ଼ିଶା ବାହାରେ ବା ଇଣ୍ଡିଆ ବାହାରେ ରହୁଛନ୍ତି, ଆମର ଓଡ଼ିଶାରେ ଯେମିତି ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର କେତେ ଗୁଡ଼ିଏ ରେସିପି କରିବା ପାଇଁକି, ହୁଏତ ସେମିତି ପର୍ଟିକୁଲାରଲି ମିଳେନି। କିନ୍ତୁ ନ ମିଳିଲେ ମଧ୍ୟ ଆମେମାନେ ଯେଉଁମାନେ ବାହାରେ ଅଛୁ, ଏଠି ଆମକୁ ଲୋକାଲି ଯାହା ଜିନିଷ ମିଳେ, ଆମେ ସେଇଥିରେ ବହୁତ ଭଲ ଜିନିଷ କରିପାରୁଛୁ। ଆଉ ମୋର ଗୋଲ୍ ହେଲା ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ଯେଉଁ ନେକ୍ସଟ ଜେନେରେସନ୍ ଓଡ଼ିଆ ପିଲାମାନେ ଓଡ଼ିଶା ବାହାରେ ବଢ଼ୁଛନ୍ତି ବା ଇଣ୍ଡିଆ ବାହାରେ ବଢ଼ୁଛନ୍ତି, ସେମାନେ କେମିତି ଆମର ଯେଉଁ ଓଡ଼ିଆ କୁଜିନ୍କୁ ତାକୁ ବଞ୍ଚେଇକି ରଖିପାରିବେ। ଯେହେତୁ ଆମର ପରବର୍ତ୍ତୀ ଜେନେରେସନ୍ ପିଲାମାନଙ୍କ ପାଇଁକି ବା ଯେଉଁମାନେ ଓଡ଼ିଶା ବାହାରେ ବଢ଼ିଛନ୍ତି ଆଉ ତାଙ୍କୁ ଭଲରେ ଓଡ଼ିଆ ଆସେନି, ଏଇ ଚ୍ୟାନେଲରେ ମୁଁ ଇଂଲିଶ ଆଉ ଓଡ଼ିଆ ମିଶେଇକିରି ଯାହା ବି ରେସିପି ସେୟାର କରିବି, ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଭାଷାରେ କହିବି। ତାହେଲେ କ'ଣ ହେବ ନା, ଯେଉଁମାନେ ଠିକ୍ରେ ଓଡ଼ିଆ ବୁଝି ପାରୁନାହାନ୍ତି, ସେମାନଙ୍କୁ ବି ସାହାଯ୍ୟ କରିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ଏଇ ଚ୍ୟାନେଲକୁ ମୋତେ କମେଣ୍ଟ କରି ଜଣେଇବେ। ଯଦି କିଛିଟା ଆପଣଙ୍କର ସ୍ପେଶାଲ ରେସିପି ଅଛି, ଯେଉଁଟାକି କୁହନ୍ତି ଗ୍ରାଣ୍ଡମା ରେସିପି ଅର୍ ସମଥିଙ୍ଗ, ଆପଣଙ୍କ ଘରେ ବହୁତ ଅଥେଣ୍ଟିକ୍ ଓଡ଼ିଆ ଜିନିଷ ଆଉ ସେଇଟା ଆପଣ ସେୟାର କରିବାକୁ ଚାହିଁବେ, ତାହେଲେ ମୋତେ ଡିରେକ୍ଟ ମେସେଜ୍ କରିବେ ଅର୍ କମେଣ୍ଟରେ କଲେ ମୁଁ ନିଶ୍ଚୟ ଆପଣଙ୍କୁ କଣ୍ଟାକ୍ଟ କରିକିରି ସେଇ ରେସିପି କରିଦେଇପାରିବି।